ରାୟଗଡ଼ା ପୂର୍ବ ବିଭାଗ ଓ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ କାଳିଆପଡ଼ା ଘାଟିରେ ବାରମ୍ବାର ମର୍ମନ୍ତୁଦ ଦୁର୍ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା ଗ୍ରାମ ନିକଟ ଘାଟିଠାରେ ଗତକାଲି ରାତି ଏଗାର ଘଣ୍ଟା ସମୟ ମଧ୍ୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏହି ଦୁର୍ଘଟଣାରେ ଏକ ଫ୍ଲାଇସ୍ ଫାଉଡ଼ର ମାଲବୋଝେଇ ଟ୍ରକ୍ ନିଜର ଭାରସାମ୍ୟ ହରାଇ ଘାଟି ପାର୍ଶ୍ୱର ଏକ ସୁରକ୍ଷା କଂକ୍ରିଟ୍ କାନ୍ଥରେ ଯାଇ ପିଟି ହୋଇଥିଲା ସୂଚନା ମୁତାବକ ଏକ ଏପି ଟ୍ରକ୍ ଉତ୍କଳ ଆଲୁମିନିଆ କାରଖାନାଠାରୁ ଫ୍ଲାଇସ୍କୁଣ୍ଡ ବୁଝାଇ ନେଇଥିଲା ଟ୍ରକ୍ଟିରେ ଚାଳକ ସମେତ ଦୁଇ ଜଣ ବ୍ୟକ୍ତି ବସିଥିଲେ ତାଙ୍କ ମଧ୍ୟରୁ ଉକ୍ତ ଦୁର୍ଘଟଣାସ୍ଥଳରେ ହିଁ ଡ୍ରାଇଭର ଜଣଙ୍କ ମୃତ୍ୟୁ ହୋଇଥିଲା ଦୁର୍ଘଟଣାର ଖବର ପାଇ ଟିକିରି ପୁଲିସ୍ ଓ ଅଗ୍ନିଶମ ବିଭାଗ କାଳିଆପଡ଼ା ଘାଟି ଦୁର୍ଘଟଣାସ୍ଥଳକୁ ପହଞ୍ଚି କ୍ରେନ୍ ସାହାଯ୍ୟରେ ଦୁଇ ଜଣଙ୍କୁ ଗମ୍ଭୀର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରିଥିଲେ ସୂଚନା ଅନୁଯାୟୀ ପାଖାପାଖି ଦୁଇ ଦଶନ୍ଧି ହେବ ଏହି ସ୍ଥାନରେ ବାର୍ଷିକ କୋଡ଼ିଏରୁ ପଚିଶଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବାର ନଜରକୁ ଆସିଛି ଏହି ଦୁଇ ଦଶନ୍ଧି ମଧ୍ୟରେ ଉତ୍କଳ ଆଲୁମିନିଆ କାରଖାନାର ଭାରି ମାଲ ପରିବହନ ଯାନବାହାନର ପ୍ରମୁଖ ସଡ଼କ ପଥ ସାଜିଛି ଏହି ସଡ଼କ ଏହି ସ୍ଥାନରେ ବାର୍ଷିକ ଦୁର୍ଘଟଣାଗ୍ରସ୍ତ ଘଟଣାରେ ଷାଠିଏ ପ୍ରତିଶତ ଦୁର୍ଘଟଣା କେବଳ ଉତ୍କଳ କାରଖାନାକୁ ଯାତାୟତ ଯାନବାହାନ ହୋଇଥିବା ବେଳେ ସାଧାରଣ ଲୋକଙ୍କ ଧନଜୀବନ ମଧ୍ୟ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି ଏହି ସଡ଼କଟି ରାୟଗଡ଼ାଠାରୁ ଟିକିରି କାଶୀପୁର କଳାହାଣ୍ଡି ଜିଲ୍ଲାକୁ ତିନିଶହ ଛବିଶ ନମ୍ବର ରାଜ୍ୟ ରାଜପଥ ଭାବେ ସଂଯୋଗ କରିଛି বিগত ছ বর্ষ মধ্যে নির্মাণ কার্য শেষ হয়েনে পূর্ত বিভাগ ও বন বিভাগের ত্রুটিপূর্ণ পদক্ষেপ যোগ এইভাবে অনেক স্থানের দুর্ঘটনাজনিত ঘটনা ঘটিছে কাড়া ঘাটিঠার বন বিভাগ জঙ্গল হেতু পূর্ত বিভাগ উপযোগী জায়গা মিপার না যা ফলে বাধ্য হয়ে পূর্ত বিভাগ ঘাটি অঞ্চলের সড়ক নির্মাণ করেছে যামত সড়ক হয়ে স্থানের দুর্ঘটনা ঘটলে সাধারণ লক্ষে হন্তসন্ত রায়গড়ার সুশচন্দ্র কুম্ভার রিপোর্ট গঞ্জাম সমাচার ગંજામ સમાચાર આપણ લાટ ખબરપે લાઈક શબ્સક્રાઈબલો ગંજામ સમાચાર ફેસબુક યુટ્યુબ ટ્વિટર પેજ કો અધિક તથ્ય કરુમ વિઝિટ કરંતુ ડબ્લ્યુ ડબલ્યુ www.ganjamsamachar.com